ଆପଣ କେବେ ଭାବିଛନ୍ତି କି ଯଦି ମଣିଷ ବ୍ଲାକ୍ ହୋଲ୍ ଭିତରକୁ ପଡ଼ିଯାଏ ତେବେ କ'ଣ ହେବ? ବ୍ଲାକ୍ ହୋଲ୍ ୟୁନିଭର୍ସର ସବୁଠାରୁ ଡେଞ୍ଜରିୟସ୍ ଏବଂ ମିଷ୍ଟେରିୟସ୍ ଅବଜେକ୍ଟ ବୋଲି କୁହାଯାଏ। ଏହାର ଗ୍ରାଭିଟି ଏତେ ପାୱାରଫୁଲ୍ ଯେ ଲାଇଟ୍ ମଧ୍ୟ ଏଠାରୁ ବାହାରି ପାରେ ନାହିଁ। ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ବ୍ଲାକ୍ ହୋଲ୍ ଗୋଟିଏ ଡେଡ୍ ଷ୍ଟାରରୁ ତିଆରି ହୁଏ। ଯେତେବେଳେ ଗ୍ରେଟ୍ ଷ୍ଟାର ଏକ୍ସପ୍ଲୋଡ୍ ହୁଏ, ତାହା ସେଣ୍ଟର କୋଲାପ୍ସ ହୋଇ ବ୍ଲାକ୍ ହୋଲ୍ ତିଆରି ହୁଏ। ବ୍ଲାକ୍ ହୋଲ୍‌ର ଗ୍ରାଭିଟି ଏତେ ଡେଞ୍ଜରିୟସ୍ ଯେ ସମୟ ମଧ୍ୟ ଧୀରେ ଚାଲିବା ଆରମ୍ଭ କରିଦିଏ। ଏହାର ଚାରିପାଖରେ ଥାଏ ଇଭେଣ୍ଟ ହରିଜନ୍। ଏହା ସେହି ବାଉଣ୍ଡରୀ ଯାହା ପାର କରିଲେ ଫେରିଆସିବା ଇମ୍ପସିବୁଲ୍। ଯଦି କୌଣସି ସ୍ପେସସିପ୍ ବ୍ଲାକ୍ ହୋଲ୍ ନିକଟକୁ ଯାଏ, ତେବେ ତାହା ସ୍ଲୋଲି ଷ୍ଟ୍ରେଚ୍ ହେବା ଆରମ୍ଭ କରିଦେବ। ସାଇଣ୍ଟିଷ୍ଟ ଏହାକୁ ସ୍ପାଗେସିଫିକେସନ୍ ବୋଲି କହନ୍ତି, କାରଣ ବ୍ଲାକ୍ ହୋଲ୍‌ର ଗ୍ରାଭିଟି ବଡିକୁ ଲମ୍ବା କରିଦିଏ। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ଏବେ ଆସୁଛି। ବ୍ଲାକ୍ ହୋଲ୍ ଭିତରେ ଅସଲରେ କ'ଣ ଅଛି ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କେହି ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ଏହା ଅନ୍ୟ ୟୁନିଭର୍ସକୁ ଯିବା ପୋର୍ଟାଲ ହୋଇପାରେ। ତେବେ କେହି କହନ୍ତି ବ୍ଲାକ୍ ହୋଲ୍ ଭିତରେ ସମୟ ରୁକିଯାଏ। ଇଷ୍ଟାର୍ନଙ୍କ ରିଲେଟିଭ୍ ଥିଓରୀ ମଧ୍ୟ ବ୍ଲାକ୍ ହୋଲ୍‌ର ମିଷ୍ଟ୍ରିକୁ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିପାରି ନାହିଁ। 2019ରେ ସାଇଣ୍ଟିଷ୍ଟ ପ୍ରଥମ ଥର ପାଇଁ ବ୍ଲାକ୍ ହୋଲ୍‌ର ଇମେଜ୍ କ୍ୟାପଚର କରିଥିଲେ। ଏହି ସାଇନ୍ସ ହିଷ୍ଟ୍ରିର ସବୁଠାରୁ ବଡ଼ ଆଚିଭମେଣ୍ଟ ମଧ୍ୟରୁ ଗୋଟିଏ। କିନ୍ତୁ ମିଷ୍ଟ୍ରି ଆଜି ମଧ୍ୟ ଶେଷ ହୋଇନାହିଁ। କେତେକ ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ପ୍ରତ୍ୟେକ ଗ୍ୟାଲେକ୍ସିର ସେଣ୍ଟରରେ ଜେଣ୍ଟ ବ୍ଲାକ୍ ହୋଲ୍ ଅଛି। ଆଜି ମିଲ୍କି ୱେ ଗ୍ୟାଲେକ୍ସିର ସେଣ୍ଟରରେ ମଧ୍ୟ ମିଷ୍ଟେରିୟସ୍ ଏ ନାମକ ସୁପରମେସିଭ୍ ବ୍ଲାକ୍ ହୋଲ୍ ଅଛି। ଏହାର ସାଇଜ୍ ସୂର୍ଯ୍ୟଠାରୁ ଲକ୍ଷ ଲକ୍ଷ ଗୁଣ ବଡ଼। ସାଇଣ୍ଟିଷ୍ଟ କହନ୍ତି ଗୋଟିଏ ଦିନ ୟୁନିଭର୍ସର ଅନେକ ଜିନିଷ ବ୍ଲାକ୍ ହୋଲ୍ ଭିତରେ ହରାଯାଇପାରେ। ତେବେ ସତରେ ବ୍ଲାକ୍ ହୋଲ୍ ୟୁନିଭର୍ସର ଡେଷ୍ଟ୍ରୟ କି? ନା କି ଏହା ୟୁନିଭର୍ସର ସବୁଠାରୁ ବଡ଼ ସିକ୍ରେଟ୍? ହୋଇପାରେ ଫ୍ୟୁଚର ସାଇନ୍ସ ଏହାର ସତ୍ୟକୁ ଗୋଟିଏ ଦିନ ରିଭେଲ୍ କରିଦେବ। ଏହିପରି ଏମେଜିଂ ସ୍ପେସ୍ ସାଇନ୍ସ ଏବଂ ମିଷ୍ଟରି ଫ୍ୟାକ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।